ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଥିବା ପାରଳାଖେମୁଣ୍ଡି ଯୁବ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁର ତଦନ୍ତ କରିବ କ୍ରାଇମ୍ବ୍ରାଞ୍ଚ। ଏନେଇ ସୂଚନା ଦେଇଛି କ୍ରାଇମ୍ବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ସେ କହିଛନ୍ତି ଡିଜିଙ୍କ ନିର୍ଦ୍ଦେଶ କ୍ରମେ କ୍ରାଇମ୍ବ୍ରାଞ୍ଚ ସବୁ ଦିଗରୁ ତଦନ୍ତ ଆରମ୍ଭ କରିବ। ସେ କହିଛନ୍ତି ଏଥିଲାଗି 6 ଜଣିଆ ସାଇଣ୍ଟିଫିକ୍ ଟିମ୍କୁ ଏଥିରେ ନିଯୁକ୍ତି କରାଯିବ। ଏହି 6 ଜଣିଆ ଫରେନ୍ସିକ୍ ଟିମ୍ରେ ଫିଜିକ୍ସ କେମିଷ୍ଟ୍ରି ଟିମ୍, ଫିଙ୍ଗରପ୍ରିଣ୍ଟ, ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ଓ ଫାୟାର୍ ଡିପାର୍ଟମେଣ୍ଟ ଅଫିସ୍ରେ ଏହି ଟିମ୍ ରହିବେ। କ୍ରାଇମ୍ବ୍ରାଞ୍ଚ ପୁଣି ମୂଳରୁ ତଦନ୍ତ ଆରମ୍ଭ କରିବ। ଏହି ଘଟଣାରେ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ଯେଉଁ ଯେଉଁ ଦିଗକୁ ନେଇ ଅଭିଯୋଗ ଆସିଛି ସେ ଦିଗରୁ ତଦନ୍ତ କରାଯିବ ବୋଲି ଏଡିଜି କହିଛନ୍ତି। ଦୀର୍ଘ ଦିନ ପରେ ପୁରୀ ସ୍ୱର୍ଗଦ୍ୱାରରୁ ହଟିଲା କଟକଣା। ସ୍ୱର୍ଗଦ୍ୱାରେ ଶବ ସତ୍କାର ପାଇଁ ମିଳିଲା ଅନୁମତି, ଏଣିକି ସ୍ୱର୍ଗଦ୍ୱାରରେ ପୁରୀ ଜିଲ୍ଲା ତଥା ଜିଲ୍ଲା ବାହାରେ ଲୋକ ଆସି ଶବ ସତ୍କାର କରିପାରିବେ। ଅଗଷ୍ଟ 16 ତାରିଖରୁ ସ୍ୱର୍ଗଦ୍ୱାରରେ ଶବ ସତ୍କାରକୁ ଅନୁମତି ଦେଲା ଜିଲ୍ଲା ପ୍ରଶାସନ। ତେବେ ଶବ ସତ୍କାର ବେଳେ ଶବ ସହ 10 ଜଣଙ୍କୁ ଉପସ୍ଥିତି ରହିବାକୁ ଅନୁମତି ଦିଆଯାଇଛି। ଆସୁଛି ଆଉ ଏକ ଲଘୁଚାପ, ଆଣିବ ବର୍ଷା। ଆସନ୍ତା 15 ତାରିଖ ସୁଦ୍ଧା ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି, ଯାହାର ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ସେହି ସ୍ଥାନରେ ଏକ ଲଘୁଚାପ ବଳୟରେ ପରିଣତ ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ଆନ୍ଧ୍ରପ୍ରଦେଶ ଉପକୂଳରେ ଏକ ଘୂର୍ଣ୍ଣିବଳୟ ଏବଂ ଛତିଶଗଡ଼ ଆଖପାଖରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ 7 ଜିଲ୍ଲା କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ମୟୂରଭଞ୍ଜ ଓ କେନ୍ଦୁଝରରେ ପ୍ରବଳ ବର୍ଷା ଏବଂ କଳାହାଣ୍ଡି, ମାଲକାନଗିରି, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ଦେଓଗଡ଼, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାରେ ଘଡ଼ଘଡ଼ି ବର୍ଷା, ବଜ୍ରପାତ, ବିଜୁଳି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି କେନ୍ଦ୍ର। ଖଲିକୋଟ ବିଧାୟିକାଙ୍କ ଘର ଉପରକୁ ବୋମାମାଡ଼ ଘଟଣାରେ ପୋଲିସ 7 ଅଭିଯୁକ୍ତ ଗିରଫ କରି କୋର୍ଟ ଚାଳନା କରାଯାଇଥିବାର ଜଣାପଡ଼ିଛି। ଗତ 5 ତାରିଖରେ ବୋମାମାଡ଼ ଘଟଣାକୁ ନେଇ ଖଲିକୋଟ ପୋଲିସ ଓ ଛତ୍ରପୁର ଏସ୍ଡିପିଓ ତଦନ୍ତ କରି ଏହି ଘଟଣାରେ ସମ୍ପୃକ୍ତ ଥିବା 7 ଜଣଙ୍କୁ ଗିରଫ କରାଯାଇଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ରାମଚନ୍ଦ୍ର ବୈଦ୍ୟ, ଜଗତ ନନ୍ଦ ମନ୍ତ୍ରୀ, ରାକେଶ ବୈଦ୍ୟ, ଅର୍ଜୁନ ବୈଦ୍ୟ, ବିଜେଶ୍ରୀ ମନ୍ତ୍ରୀ, ସୁକୁରା ବୈଦ୍ୟ ଓ ପ୍ରହଲ୍ଲାଦ ମନ୍ତ୍ରୀ। ଖୋଲିଲା କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ମନ୍ଦିର। କରୋନା କଟକଣା ଯୋଗୁଁ ଦୀର୍ଘ ମାସ ହେବ ବନ୍ଦ ରହିଥିଲା ମନ୍ଦିର, ଫଳରେ ଭକ୍ତ ମାଙ୍କ ଦର୍ଶନରୁ ବଞ୍ଚିତ ରହିଥିଲେ। କଳାହାଣ୍ଡି ମହାରାଜ ଓ ଜିଲ୍ଲା ପ୍ରଶାସନର ଆଲୋଚନା ପରେ ସମସ୍ତ କୋଭିଡ ନିୟମ ଅନୁଯାୟୀ ଆଜି ଭକ୍ତଙ୍କ ପାଇଁ ଖୋଲାଯାଇଛି ମନ୍ଦିର। ଏନେଇ ମାଙ୍କ ଦର୍ଶନ ପାଇଁ ସକାଳୁ ସକାଳୁ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ଭକ୍ତମାନେ ପ୍ରବେଶ ପାଇଁ ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଥିବା ବେଳେ ମନ୍ଦିରକୁ ପ୍ରବେଶ ସମୟରେ ମାସ୍କ ଓ ସାନିଟାଇଜର ଦୂରତା ଭଳି ପଦକ୍ଷେପଗୁଡ଼ିକ ଜୋରଦାର କରିଛି ଜିଲ୍ଲା ପ୍ରଶାସନ। ସେପଟେ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ତେବେ ମାଙ୍କୁ ଦର୍ଶନ କରିବାକୁ ସୁଯୋଗ ମିଳିଥିଲେ ମଧ୍ୟ ମନ୍ଦିର ଭିତରକୁ ଧୂପ, ଦୀପ, ଫୁଲ, ନୈବେଦ୍ୟ ଆଦି ନେଇପାରିବେ ନାହିଁ ଭକ୍ତ। କୋଭିଡ୍କୁ ଦୃଷ୍ଟିରେ ରଖି ବେଢ଼ା ଦର୍ଶନ ଏବଂ ମନ୍ଦିରର ଗମ୍ଭୀର ପ୍ରବେଶକୁ ନିଷିଦ୍ଧ କରାଯାଇଛି। ନୂଆଗଡ଼ ବ୍ଲକର ଖଜୁରୀପଦା ପଞ୍ଚାୟତର ସମ୍ମିଳନୀ କକ୍ଷରେ ସୁକନ୍ୟା ଶକ୍ତି ସଂଗଠନ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ମହିଳାମାନଙ୍କୁ ନେଇ ସଚେତନତାର ବୈଠକ ଅନୁଷ୍ଠିତ ହୋଇଥିଲା। ସମାଜରେ କିପରି ମହିଳାମାନେ ସୁରକ୍ଷିତ ରହିବେ ସେ ନେଇ କାର୍ଯ୍ୟ କରିଥିବା ସୁକନ୍ୟା ଶକ୍ତି ସଂଗଠନ ବ୍ଲକରେ ଆରମ୍ଭ ହେବାକୁ ଯାଉଛି। ଏହି ସଂଗଠନର ମୁଖ୍ୟ କାର୍ଯ୍ୟାଳୟ ବରଗଡ଼ ଜିଲ୍ଲାରେ ଥିବା ବେଳେ ମଣ୍ଡଳୀୟ କାର୍ଯ୍ୟାଳୟ ଗଞ୍ଜାମ ଜିଲ୍ଲା ସୋରଡ଼ାରେ ରହିଛି। ଏହି ସଂଗଠନ ଦ୍ୱାରା ଗରିବ ମହିଳାମାନଙ୍କର ସାମାଜିକ ଅର୍ଥନୈତିକ ଦିଗ ବୃଦ୍ଧି କରିବା ସହିତ ବିଭିନ୍ନ ସମୟରେ ସେମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ରୋକିବା ଦିଗରେ କାର୍ଯ୍ୟ କରିବେ ବୋଲି ଜିଲ୍ଲା ସଂଯୋଗ ଅଧିକାରୀ କହିଛନ୍ତି। ଭାରତକୁ ତାଲିବାନର ଧମକ, ଆଫଗାନିସ୍ତାନକୁ ସେନା ପଠାଇଲେ ପରିସ୍ଥିତି ଭୟାବହ ହେବ। ଆଫଗାନିସ୍ତାନରେ ରକ୍ତର ହୋଲି ଖେଳୁଥିବା ତାଲିବାନ ଏବେ ଭାରତକୁ ଚେତାବନୀ ଦେଇଛି। ଗୋଟିଏ ପଟେ ଆଫଗାନିସ୍ତାନରେ ଭାରତର ପ୍ରଗତିମୂଳକ କାର୍ଯ୍ୟକ୍ରମକୁ ତାଲିବାନ ପ୍ରଶଂସା କରିଥିବା ବେଳେ ସେନା ପଠାଇବା ଯୋଜନାକୁ ନେଇ ଭାରତକୁ ଧମକ ଦେଇଛି ତାଲିବାନ। ଆଫଗାନିସ୍ତାନକୁ ଭାରତ ସେନା ପଠାଇଲେ ପରିଣତି ଭୟଙ୍କର ହେବ ବୋଲି ତାଲିବାନର ମୁଖପାତ୍ର ମହମ୍ମଦ ସୁହେଲ ସାହିନ ଗଣମାଧ୍ୟମରେ ଚେତାବନୀ ଦେଇଛନ୍ତି। ତାଲିବାନ ବିରୋଧରେ ଛିଡ଼ା ହୋଇଥିବା ଦେଶମାନଙ୍କର ପରିଣତି ଭାରତ ଦେଖିସାରିଛି, ତେଣୁ ସେନା ପଠାଇବା ପୂର୍ବରୁ ଭାରତ ଭଲ ଭାବେ ଚିନ୍ତା କରୁ ବୋଲି ସେ ଚେତାଇ ଦେଇଛନ୍ତି। ନବରଙ୍ଗପୁର ସହରର ଉପକଣ୍ଠରେ ଥିବା ତେନ୍ତୁଳିଗୁଡ଼ା ଗ୍ରାମର ରାସ୍ତାର ଅବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ପ୍ରଶାସନ ପକ୍ଷରୁ ରାସ୍ତା ନିର୍ମାଣ କାର୍ଯ୍ୟ କରାଯାଉନଥିବାର ଅଭିଯୋଗ କରି ଗ୍ରାମବାସୀମାନେ ଅଭିନବ ଢଙ୍ଗରେ ଏହାର ପ୍ରତିବାଦ କରିଛନ୍ତି। ଗ୍ରାମବାସୀମାନେ କାଦୁଅ ପଚପଚ ରାସ୍ତାରେ ଧାନଚରାକୁ ରୋପଣ କରି ରାସ୍ତା ନିର୍ମାଣରେ ଆହୁତିକ ବିଳମ୍ବ ହେଉଥିବାରୁ ଏହା ବିରୋଧରେ ପ୍ରତିବାଦ ଜଣାଇଛନ୍ତି। ନବରଙ୍ଗପୁର ଜିଲ୍ଲାପାଳ ଆରକ୍ଷୀ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟଠାରୁ ମାତ୍ର 100 ମିଟର ଦୂରରେ ଥିବା ଏହି ରାସ୍ତା ଉପରେ 3ଟି ବ୍ଲକ ନବରଙ୍ଗପୁର, ତେନ୍ତୁଳି ଖୁଣ୍ଟି ଓ ନନ୍ଦିହାଣ୍ଡିର ଆଖପାଖ ଗ୍ରାମବାସୀମାନେ ନିର୍ଭରଶୀଳ କରିଛନ୍ତି। ଏଥିସତ୍ତ୍ୱେ ଦୀର୍ଘ ବର୍ଷ ଧରି ଏହି ରାସ୍ତା ନିର୍ମାଣ କାର୍ଯ୍ୟ ହୋଇପାରୁନାହିଁ। ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କୌଣସି ପ୍ରଶାସନିକ ପଦକ୍ଷେପ ଗ୍ରହଣ କରାଯାଇନଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଭାରସାମ୍ୟ ହରାଇ ଓଲଟିଲା ଫଳ ବୋଝେଇ ମିନି ଟ୍ରକ୍। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଅନ୍ତର୍ଗତ କ ନ ନୂଆଗାଁ ଥାନା ପୁରୁଣା ସାହି ନିକଟରେ ଘଟିଛି ଦୁର୍ଘଟଣା। ଗାଡ଼ିରେ ଥିବା ତିନି ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ କ ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ପ୍ରକାରେ ଶନିବାର ଦିନ ବ୍ରହ୍ମପୁରରୁ ଫଳ ନେଇ ଏକ ମିନି ଟ୍ରକ୍ ବାଲିଗୁଡ଼ା ଆସୁଥିବା ବେଳେ କ ନ ନୂଆଗାଁ ପୁରୁଣା ସାହି ନିକଟ ବୁଲାଣି ରାସ୍ତାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଡ୍ରାଇଭର ସମେତ ଗାଡ଼ିରେ ଥିବା ତିନି ଜଣ ଆହତ ହୋଇଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥ ବସ୍ତା ବାଇପାସ୍ ପୋଲ୍ ନିକଟରୁ 10 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ବୋଝେଇ ଟ୍ରକ୍ ଜବତ କରାଯାଇଛି। 10 ଚକିଆ ଗାଡ଼ିରେ ଆଳୁ ପରିବହନ ହେଉଥିବାର ଜଣାପଡ଼ୁଥିବା ବେଳେ ଡାଲା ଭିତରେ ଏକ ବକ୍ସରେ 10 କ୍ୱିଣ୍ଟାଲରୁ ଉର୍ଦ୍ଧ ଗଞ୍ଜେଇ ରହିଥିଲା। ଟ୍ରକ୍ ଡ୍ରାଇଭର ଅଟକ ଥିବାର ସୂଚନା ମିଳିଛି। ଏହି ଗଞ୍ଜେଇ ଗଞ୍ଜାମରୁ ପଶ୍ଚିମବଙ୍ଗ ଚାଲାଣ ହେଉଥିବାର ଜଣାପଡ଼ିଛି। ଏ ନେଇ ଅଧିକ ତଦନ୍ତ ଜାରି ରହିଛି। 60 ନମ୍ବର ରାଜପଥ ଉପରେ ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ଯିବା ଆସିବା କରୁଥିବା ବେଳେ ଉକ୍ତ ଅଞ୍ଚଳ ଏବେ ବ୍ରାଉନ୍ ସୁଗରର ପେଣ୍ଠସ୍ଥଳୀ ପାଲଟିଛି। ତେବେ ରାଜପଥ ଉପରେ ପୋଲିସ ଏସ୍ଟିଏଫ୍ ନଜର ରଖିଥିବା ବେଳେ ଆଜି ସକାଳ ସମୟରେ ଏକ ଟିମ୍ କୌଣସି ସୂତ୍ରରୁ ଖବର ପାଇ ଟ୍ରକ୍ ପିଛା କରି ଗାଡ଼ିକୁ ଅଟକ କରିବାରେ ସଫଳ ହୋଇଥିଲେ।